ଦୁନିଆର ସବୁଠାରୁ ଛୋଟ ଜଗନ୍ନାଥ। ଆଖିରେ ଦେଖିବାକୁ ଚେଷ୍ଟା କଲେ ମୁଣ୍ଡ ବୁଲେଇବ। ଖାଲି ଆଖିରେ ବିଲକୁଲ ବି ଦେଖି ହେବ ନାହିଁ। ଯଦି ଦେଖିବାକୁ ଚାହିଁବେ, କେବଳ ଲେନ୍ସରେ ହିଁ ଦେଖିପାରିବେ ଜଗନ୍ନାଥଙ୍କର ବିଶାଳ ରୂପକୁ। ଆଖିକୁ ଦେଖାଯାଉନଥିବା ମୂର୍ତ୍ତି ଭିତରେ ସମାହିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ହଁ ଆଜ୍ଞା, ଜଗତର ନାଥ ଜଗନ୍ନାଥ କେତେବେଳେ କେଉଁ ରୂପରେ ଆସି ଦେଖାହେବେ, କିଏ ବା କହିବ? ଏଇ ଯେମିତି ଆଖିକୁ ଦେଖାଯାଉନଥିବା କାଠରେ ଏବେ ଦେଖା ଦେଇଛନ୍ତି ମହାପ୍ରଭୁ। ସୂକ୍ଷ୍ମ କାରୁକାର୍ଯ୍ୟ ଆଜି ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କାରିଗରଙ୍କର ନାଁ ହେଉଛି ଯୁବଶିଳ୍ପୀ ତୁଷାର ମହାନ୍ତି। ବିଶ୍ୱର ସବୁଠାରୁ ଛୋଟ ଜଗନ୍ନାଥ ତିଆରି କରି ସମସ୍ତଙ୍କ ନଜରକୁ ଆସିଛନ୍ତି, ଯାହାକୁ ନେଇ ତୁଷାରକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଟାଇଟଲ। ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁକିଛି ସେ ହିଁ କରୁଛନ୍ତି। ଅଧା ଗଡ଼ା ହୋଇ ରହିଛନ୍ତି ମଧ୍ୟ ତାର ନିର୍ଦ୍ଦେଶରେ ସବୁକିଛି ହୋଇଛି। ଆଉ ଏବେ ସବୁଠାରୁ ଛୋଟ ରୂପରେ କାଳିଆ ସାଆନ୍ତ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏତେ ଛୋଟ ରୂପରେ ଦର୍ଶନ ଦେଇଛନ୍ତି ଯେ ଯାହାଙ୍କୁ ଖାଲି ଆଖିରେ ଦେଖିହେବ ନାହିଁ। ଦେଖିବାକୁ ହେଲେ ଆଖିରେ ଲେନ୍ସ ଲଗାଇବାକୁ ପଡ଼ିବ। ଟିକେ ହିଁ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖୁନାହାନ୍ତି, କେତେ ଛୋଟ। ଆପଣଙ୍କ ଖାଲି ଆଖିକୁ ମଧ୍ୟ ଦେଖାଯିବ ନାହିଁ। ଉଦଳାର ତୁଷାର ତିଆରି କରିଛନ୍ତି 0.8 ମିଲିମିଟରର ସବୁଠାରୁ କ୍ଷୁଦ୍ର ଜଗନ୍ନାଥ, ଯେଉଁଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ବହୁତ ପରିଶ୍ରମ। ତାଙ୍କ ପରିଶ୍ରମରେ ଦେଖାଦେଇଛନ୍ତି ମହାପ୍ରଭୁ। କ୍ଷୁଦ୍ର ଜଗନ୍ନାଥ ତିଆରି କରି ଇଣ୍ଡିଆର ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି, ଯାହାକୁ ନେଇ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଯେ ସଫଳତା ମିଳିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ହେଇଛି, ସେ ମହାପ୍ରଭୁଙ୍କ ପାଇଁ ଏ ସମ୍ଭବ ହୋଇପାରିଛି। ତାଙ୍କରି ବିଗ୍ରହ ଗଢ଼ି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ସ୍ଥାନିତ ହେଇଛି। ଆଉ ସେ ରେକର୍ଡ଼ କେବଳ ମୁଁ ପାଇନାହିଁ, ମହାପ୍ରଭୁ ହିଁ ପାଇଛନ୍ତି। ଆଉ ତାଙ୍କରି ବହୁତ ବଡ଼ ଭକ୍ତ ମୁଁ। ଆଉ ସେଇ ସିଏ ହିଁ, ତାଙ୍କରି ଲୀଳାରେ ହିଁ ଏଇ ଏତିକି ବାଟ ଆଗେଇ ପାରିଛି। ସକାଳରୁ ରାତି ତାଙ୍କର କେବଳ ଗୋଟିଏ କାମ, ଜଗନ୍ନାଥଙ୍କୁ ତିଆରି କରିବା। ତାଙ୍କର ମନ ପ୍ରାଣ ସବୁ ଜଗନ୍ନାଥ। ସକାଳୁ ଉଠି କେମିତି ଜଗନ୍ନାଥଙ୍କୁ ତିଆରି କରିବେ, ତାଙ୍କର ସେ ଚିନ୍ତା। ଗାଧେଇ ପାଧେଇ, ଖାଇ ପିଇ ବସି ପଡ଼ନ୍ତି ହାତରେ ତୁଳିକୁ ଧରି ଆଉ ତିଆରି କରିବାକୁ ଲାଗନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ସେଥିପାଇଁ ଘର କେବଳ ଜଗନ୍ନାଥଙ୍କ ମହକରେ ମହକି ଉଠୁଛି। ଯୁଆଡ଼େ ଦେଖ ଖାଲି କାଳିଆର ମୁହଁ। ଘର ପୁରା ଜଗନ୍ନାଥଙ୍କ ମୂର୍ତ୍ତିରେ ଭର୍ତ୍ତି ହୋଇଛି। ଖାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ତିଆରି କରି ପୂର୍ବରୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ତୁଷାର। ନା ଯେମିତି, କାମ ବି ଠିକ୍ ସେମିତି। ନିଜର ସୁନ୍ଦର କାରୁକାର୍ଯ୍ୟ ସମସ୍ତଙ୍କ ମନକୁ ମୋହିତ କରିଛି। ଜଗନ୍ନାଥଙ୍କର ଟାହିଆଠାରୁ ଆରମ୍ଭ କରି ବିଗ୍ରହ ସବୁ ତିଆରି କରିଛନ୍ତି ତୁଷାର। ଏଭଳି ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ଚେଷ୍ଟା ଏବଂ ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ ଏଇଠାରେ ପହଞ୍ଚାଇ ଦେଇଛି। ତେବେ ତୁଷାର ପାଇଥିବା ସବୁ ଶ୍ରେୟକୁ ସେ ଜଗନ୍ନାଥଙ୍କ ପାଦ ତଳେ ଉଜାଡ଼ି ଦେଇଛନ୍ତି ଆଉ ସମର୍ପିତ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।